बंधुगण नमस्कार, समस्त को स्वागत करुच्छे आ गोटे नुआ वीडियो रे। आपण समस्ते जो मन चैनल टी सब्सक्राइब कर समस्त अशेष धन्यवाद। जो मन चैनल टी सब्सक्राइब करना अनुरोध दयाकर चैनल टी सब्सक्राइब करनी आमको सपोर्ट करूँ। तो आज गोटे नुआ वीडियो आप समस्त आउ थ स्वागत करुच्छी। आ गोटे अपडेट आज सन्धार आम ग्रुप गुड़िकर पाई पे अन्न मैंने आप देखी थे। तो आंध्र प्रदेश स्टेट काउंसिल ऑफ हायर एजुकेशन र जो सेक्रेटरी रहिले प्रोफेसर नाजीर अहमद से गोटे लेटर कर सब यूनिवर्सिटी मानक जमीक आंध्र यूनिवर्सिटी, कृष्णा यूनिवर्सिटी, योगी बामन, आमर बी आर अंबेदकर एएनयू अच्छी, विक्रम सिंहपुरी अच्छी, कृष्णा देवराय अच्छी, वेंकटेश्वर आदिकवि नारायण यूनिवर्सिटी, रायलसीमा यूनिवर्सिटी सब यूनिवर्सिटी को गोटे कर सब्जेक्ट रही इम्प्लीमेंटेशन ऑफ एफआरएस फेसियल रिकॉग्निशन सॉल्यूशन फॉर मेकिंग अटेंडेंस इन प्राइवेट एडेड एंड अनएडेड डिग्री कॉलेजेस अटेंडेंस लिंक्ड टू जेवीडी एंड जेवीएडी एंड एग्जामिनेशन रिगार्डिंग। ओके, ये लेटर टी रेफर करा क्लीयरली मेनसन करलरेडी गोटे गवर्नमेंट अर्डर जीओ इश्यू होता जोटा कि 6/5/2022 जोटा कि एफआरएस को मैंडेटरी बोली कहला 2022-23 सेशन। ओके, तो सीता किसी है ना तो वर्तमान 23-24 सेशन भी आरंभ है तो यहाँ लागू है ना कि सीचे बर्तमान ये लागू करूँ कारण आज ऑन डेट 67% स्टूडेंट आ 69% स्टाफ माने ही एफआरएस रे एनरोल होती जोटा कि आम डिग्री कॉलेज गुड़ाक देखा जो 67-69 रोना ये बीईडी कॉलेज नुह ये अन्न्य कॉलेज जिते सब इंजीनियरिंग कॉलेज जिते सब +2+3 एमए पढ़ुवा रेगुलर कॉलेज बा रेगुलर यूनिवर्सिटी से गुड़ा कथा यहाँ को नियंत्रण आप 67 बीईडी परसेंट बीईडी कॉलेज बोली 67% टोटल ओवरऑल हायर स्टडी जो रोची तार 67% स्टूडेंट माने एनरोल होती एफआरएस द्वारा आउ 69% स्टाफ तमें हिसाब करूँ अन्न्य जोड़ा सब एडेड कॉलेज जोड़ाक गवर्नमेंट सहित टाइअप होता कॉलेज से मात्र 67% तमें बीईडी गुड़ा तो बहुत कम ना राइट। तो यही नोटिसटा देखिए बहुत पिला डरी पचार कौन बोली तो किसी डरबार ना यहाँ गोटे जस्ट नोटिस कॉलेज मानक को कॉलेज मानक जोड़ाक एडेड कॉलेज नॉन एडेड कॉलेज जो कॉलेज गुड़ाक जेवीडी एंड जेवीएडी जो स्कीम रा बेनिफिट पाउछंती से मानक जी से माने एफआरएस इनस्टॉल न करती तेल मे भी सब जेवीडी आ जेवीएडी एनरोल हो पारे ना राइट यू जिनस लिखा जा। ओके, तो लिखाई ये आप देखिए इट इज देयर फॉर रिक्वेस्ट टू डू बेस्ट टू पर्सनल अटेंशन इम्प्लीमेंट द एफआरएस इन ऑल प्राइवेट डिग्री कॉलेजेस अफिलेटेड टू यूनिवर्सिटी तो लिखी जदि से न करुँचे गोटे लिखाई आज ऑन डेट गला आई एम देयर फॉर डायरेक्टेड टू रिक्वेस्ट द यूनिवर्सिटी टू इनफॉर्म द प्राइवेट एडेड एंड अनएडेड डिग्री कॉलेजेस टू द अफिलेटेड टू द यूनिवर्सिटी दैट रजिस्टरिंग एंड मार्किंग अटेंडेंस थ्रू एफआरएस इज कंपलसरी एंड गवर्नमेंट स्कीम्स लाइक जेवीडी एंड जेवीएडी विल नॉट बी एक्सटेंडेड इफ अटेंडेंस इज नॉट मार्क थ्रू एफआरएस फर्दर इट इज अल्सो लिंक टू एग्जामिनेशन सिस्टम एंड देयरफॉर स्टूडेंट्स हु आर नॉट बेनिफिशियरीज ऑफ गवर्नमेंट स्कीम्स अल्सो नीड टू रजिस्टर देयर मार्क अटेंडेंस थ्रू एफआरएस। ओके, तो यहाँ दुईटा पॉइंट लिखाला ये जदि से स्टूडेंट मैंने जेवीडी आउ जेवीएडी रु जो स्कीम रु फायदा पाइबा को चाहते से एफआरएस रे इंस्टॉलेशन हवा दरकार एफआरएस सिस्टम लगे दरकार कहीदे आंध्र प्रदेश सरकार जो जेवीडी आउ जेवीएडी अच्छी यहाँ स्टूडेंट बेनिफिट पाई गोटे स्कीम आप देखिए जेवीडी रो फुल फॉर्म होची जगन अन्ना विद्या दीवाना विद्या दीवीना। तो यहाँ हूँ जो आम जगमोहन रेड्डी जी अच्छा समस्त जगन आना बोली कहते जगन भाई बोली तो यहाँ हूँ गोटे इनिशिएटिव जोटा कि वाईएसआर फादर जो वाईएसआर जो सरी वाईएसआर जिते जड़े सीएम सी स्वप्न देखते तो स्वप्न को लेकिन जिनसटी इम्प्लीमेंट कर जगन अन्ना विद्या दीवाना स्कीम जेवीडी बोली कह जो थे कि जोटा कि आमर कही राजशेखर रेड्डी 2008 लॉन्च करते कि जगनमोहन रेड्डी इम्प्लीमेंट कर खास करके
ଅଫିସିଆଲି 2021ରୁ ହିଁ ଆରମ୍ଭ ହୋଇଛି ଗରିବ ଷ୍ଟୁଡେଣ୍ଟମାନଙ୍କୁ ବେନିଫିଟ୍ ଦେବା ପାଇଁ। ତା ଦେହରେ ବିଇଡି ମଧ୍ୟ ଅଛି, ରାଇଟ୍, ବିଟେକ୍, ଫାର୍ମା, ଆଇଟିଆଇ, ଏମ୍ଟେକ୍, ଏମ୍ ଫାର୍ମା, ଏମ୍ବିଏ, ପିଜି, ଏମ୍ସିଏ, ବିଇଡି, ପଲିଟେକ୍ନିକ୍, ଏଇଠି ସବୁ ପାଇଁ ତାଙ୍କୁ ବେନିଫିଟ୍ ମିଳେ ନାହିଁ। ହଷ୍ଟେଲ ଫିସ୍, ଟ୍ୟୁସନ୍ ଫିସ୍ ଇତ୍ୟାଦି ଫ୍ରି ମିଳେ। ପଲିଟେକ୍ନିକ୍ ଷ୍ଟୁଡେଣ୍ଟମାନଙ୍କୁ 15,000 ଟଙ୍କା ମିଳେ, ଆଇଟିଆଇମାନଙ୍କୁ 10,000, ଗ୍ରାଜୁଏସନ୍ କେସ୍ରେ 20,000 ପର୍ଯ୍ୟନ୍ତ ମିଳେ। ଯେଉଁମାନେ କି ଏପି ଷ୍ଟେଟ୍ର ହେଇଥିବେ ତାଙ୍କ ପାଇଁ କିଛି ନିୟମ ଅଛି, ପରିବାରର ଏତିକି ଇନକମ୍ ହେଇଥିବା ଦରକାର, ଏତିକି ଜାଗା ଥିବା ଦରକାର, ଏଇ କାଷ୍ଟ ହେଇଥିବା ଦରକାର, ଆଟେଣ୍ଡାନ୍ସ 75% ରହିବା ଦରକାର, ଏମିତି ସବୁ ନିୟମ ଅଛି। ତା'ର ବେନିଫିଟ୍ ଯେଉଁମାନେ ପାଇବାକୁ ଚାହୁଁଛନ୍ତି ତାହେଲେ ସେମାନେ ନିହାତି FRS ମାଧ୍ୟମରେ ଆଟେଣ୍ଡାନ୍ସ ଦେବା ଦରକାର ବୋଲି ଏଥିରେ କହିଛି। ଦ୍ୱିତୀୟ କଥା ମଧ୍ୟ କହିଛି ଯେ ଯଦି ବି ଯେଉଁ ପିଲା ଏକ୍ଜାମ୍ ଦେବାକୁ ଚାହୁଁଛି, ଯଦି ସେ ଏକ୍ଜାମ୍ ଦେବାକୁ, କାରଣ ଏକ୍ଜାମ୍ ସହିତ ବା ଏକ୍ଜାମ୍ ସିଷ୍ଟମ୍ ସହିତ FRSକୁ ଯୋଡ଼ି ଦିଆଯିବ, ତ ଯାହାଫଳରେ 75% ଯଦି ଆଟେଣ୍ଡାନ୍ସ ନଥାଏ ତାହେଲେ ସେ ଏକ୍ଜାମ୍ ଦେବାରୁ ବଞ୍ଚିତ ହୋଇପାରେ। ଏଇ ଲେଟର୍ଟି ମଧ୍ୟ ଆସିଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କ ଡର ଛଡ଼ାଇବା ପାଇଁ କହିଦେଇପାରେ, ଇଏ ପ୍ରଥମ ଲେଟର୍ଟି ଆସିଥିଲା କେବେ, 2022ରେ, ରାଇଟ୍, ଜିଓ ଆସିଥିଲା 2022ରେ, କିଛି ଇମ୍ପ୍ଲିମେଣ୍ଟ ହୋଇନଥିଲା, ପୁଣି ଗୋଟେ ଲେଟର୍ ଆସିଲା। ତା ବାଦ ଦେଖନ୍ତୁ, ଯେତେ ଡିଗ୍ରୀ କଲେଜ୍ ଅଛି ନା, 67% ମାତ୍ର ହିଁ FRSରେ ଇନଷ୍ଟଲ୍ ମାନେ FRS ଇନଷ୍ଟଲ୍ କରିଛନ୍ତି, ଆଟେଣ୍ଡାନ୍ସ ଦେଉଛନ୍ତି। ପ୍ରାଇଭେଟ୍ ଅନେକ 99% ପ୍ରାଇଭେଟ୍ ଦେଉଛନ୍ତି। ଏଇ ଯେଉଁ 67% କରିଛନ୍ତି ନା, ତା ଭିତରୁ ମାତ୍ର ମନେ ରଖନ୍ତୁ, ଟୋଟାଲ୍ ଯଦି ଆନ୍ଧ୍ରପ୍ରଦେଶରେ ଥିବା ହାୟର ଏଜୁକେସନ୍ ଆପଣ 100 ନିଅନ୍ତି, ତା ଭିତରୁ ଓନ୍ଲି 5-6% ହେଉଛି ବିଇଡି କଲେଜ, ବାକି ସବୁ ଅଦର ପଲିଟେକ୍ନିକ୍, ଇଞ୍ଜିନିୟରିଂ ଟିକେ ଅଧିକ ସେଠି, ଫର୍ମା ଟିକେ କମ୍, ବିଇଡି ଆହୁରି କମ୍, ଏମିତି ଓଭରଅଲ୍ ଦେଖିଲେ 5% ରହିବ। ତ 67% ମାନେ ନର୍ମାଲି ଯେଉଁ ଅଦର ଡିଗ୍ରୀ କଲେଜ ମାନେ ସେମାନେ ଏପର୍ଯ୍ୟନ୍ତ ଇନଷ୍ଟଲ୍ କରିନାହାନ୍ତି। ତ ଏଇ ଲେଟର୍ ଆସୁଛି, 3-4 ଲେଟର୍ ଆସିଲାଣି, ଡରିବାର କିଛି ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ବେନିଫିଟ୍ ପାଉଥିବେ ସେଇମାନେ ହିଁ ମ୍ୟାଣ୍ଡେଟରୀ ସେମାନେ କରିବେ, ନହେଲେ ସେମାନେ ମଧ୍ୟ ବେନିଫିଟ୍ ପାଇବେ ନାହିଁ। ମୁଁ ବି ପର୍ସନାଲି ବୁଝୁଥିଲି ଯେ ଅନେକ କଲେଜ କ'ଣ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି ସେମାନେ ଫେକ୍ ଆଟେଣ୍ଡାନ୍ସ ମଧ୍ୟ ତିଆରି କରିଦେଉଛନ୍ତି। ମନେ କରନ୍ତୁ ଗୋଟେ ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ଫାଇଦା ପାଇବା ଦରକାର, କିନ୍ତୁ ସେ ଅଧା ଦିନ କଲେଜ ଆସିନି, 50% ଆସିଛି, ତ ସେ କଲେଜରେ କିଛି ପେନାଲ୍ଟି ଫାଇନ୍ ଦେଇକି ସେ କ'ଣ କରୁଛି, ଆଉ 25% ଆଟେଣ୍ଡାନ୍ସ କ୍ରିଏଟ୍ କରିଦେଉଛି। ତ ମୋଟାମୋଟି ଭାବରେ ଗତକାଲିର ଭିଡ଼ିଓରେ ମୁଁ କହିଥିଲି ଯେ FRS କଥା ଭୁଲି ଯାଆନ୍ତୁ, ଯାହା କହୁଛନ୍ତି, କିନ୍ତୁ ଆଉ ଗୋଟେ ଅପ୍ସନ୍ ମଧ୍ୟ ଯଦି କମ୍ପଲସରି କରିଦେଲା ଗଭର୍ଣ୍ଣମେଣ୍ଟ ନା, ଯେମିତି ଏଇ ଯେଉଁ 30-40% କଲେଜ ବର୍ତ୍ତମାନ ଯେତେ ଏମିତି ଟ୍ୟାମ୍ପରିଂ କରିଦେଉଛନ୍ତି, କ'ଣ କରୁଛନ୍ତି, ଟ୍ୟାମ୍ପରିଂ କରିଦେଉଛନ୍ତି, ଆଟେଣ୍ଡାନ୍ସ ଫଲ୍ସ ପକାଇ ଦେଉଛନ୍ତି, ତ ସେଇଭଳିଆ ହିଁ ହୋଇଯିବ। ତ ଯେଉଁମାନେ ଡରିକି ଆପଣ କାଶ୍ମୀର ୟୁନିଭର୍ସିଟି ପଳେଇଥିଲେ, ଅଲଗା ୟୁନିଭର୍ସିଟି ପଳେଇଥିଲେ, ସେ ବେକାର ଲସ୍ ହେବ କହିଯାଉଛି। ମନେ ରଖନ୍ତୁ, ଆନ୍ଧ୍ରପ୍ରଦେଶରେ ହୋଇଯିବ, କୌଣସି ପ୍ରକାର ଅସୁବିଧା ନାହିଁ, ଆପଣଙ୍କୁ FRS ମ୍ୟାଣ୍ଡେଟରୀ ହେବ ନାହିଁ। କାରଣ ଦେଖନ୍ତୁ, ଓଭରଅଲ୍ 70% ବି ହୋଇନାହିଁ ଏପର୍ଯ୍ୟନ୍ତ, ମାନେ ଓଭରଅଲ୍ ହାୟର ଏଜୁକେସନ୍ ଛାଡ଼ନ୍ତୁ, 90% ହେଲା ବେଳକୁ ବି ବିଇଡି କଲେଜ ମାତ୍ର 5-4% ରହୁଛି, ରାଇଟ୍। ତ ବର୍ତ୍ତମାନ ଯେତିକି ଜଣାପଡ଼ୁଛି ଏଇଟାକୁ କମ୍ପଲସରି ମାନେ କରିପାରୁନାହାନ୍ତି, ଜଷ୍ଟ କେବଳ ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଦେବା ପାଇଁ ତାକୁ ଟ୍ରାକ୍ କରୁଛନ୍ତି, ଏକ୍ଜାମିନେସନ୍ ସିଷ୍ଟମ୍ ସହିତ ପ୍ରାଇଭେଟ୍ କଲେଜ ଗୁଡ଼ାକୁ ଏପର୍ଯ୍ୟନ୍ତ ଲିଙ୍କ୍ କରିପାରୁନାହାନ୍ତି, ତ ଅନେକ ଅସୁବିଧା ଅଛି। ତ ଆମେ ଏଇଠି କନ୍କ୍ଲୁଜନ୍ ପହଞ୍ଚିବା, ଏଇ ଅସୁବିଧାରେ ହିଁ ଚାଲିବ, ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ଆଉ ଯେତିକି ଆମେ କେହି ଜଣେ ମୋତେ ବନ୍ଧୁ ମେସେଜ୍ କରିଥିଲେ ଯେ ସାର୍ ଆମର ଏକ୍ଜାମ୍ କହୁଛନ୍ତି ସେପ୍ଟେମ୍ବରରେ ହେବ, ନା ନଟ୍ ସିଓର, ଏବେ କେହି କହିପାରିବେନି ସେପ୍ଟେମ୍ବର। ଆମେ ଯେଉଁ ଟାର୍ଗେଟ୍ ରଖିଛୁ, ଯଦି ଜାନୁଆରୀରେ ଆଡ଼ମିସନ୍ ହୋଇଗଲା ବା February 1 ଆଡ଼ମିସନ୍ ହୋଇଗଲା ନା, ଦେନ୍ ମେ ମାସ ସୁଦ୍ଧା ଏକ୍ଜାମ୍ ନିଶ୍ଚୟ ହୋଇଯିବ। ଯଦି ଆପଣଙ୍କର ଆଡ଼ମିସନ୍ ହଉ ହୋଇଗଲା ଏପ୍ରିଲ ମାସ, ତାହେଲେ ଆପଣଙ୍କ ସେପ୍ଟେମ୍ବର ଏକ୍ଜାମ୍ରେ କିଛି ଫରକ ନାହିଁ। ତ ବର୍ତ୍ତମାନ ଆମେ ଏବେଠୁ କିଛି ପ୍ରେଡିକ୍ସନ୍ ଲଗାଇ ପାରିବା ନାହିଁ, ଟାଇମ୍ ଟୁ ଟାଇମ୍ ୱିକ୍ଲି 15 ଥରେ ଆମେ ଷ୍ଟଡି କରିବା ସିଚୁଏସନ୍ କ'ଣ, କଲେଜ ସହିତ ଯୋଗାଯୋଗ କରିବା, ଏବଂ ତାପରେ ଆମେ ଫାଇନାଲ୍ କରିବା ଯେ କ'ଣ ଘଟିବ, କ'ଣ ପ୍ରେଡିକ୍ସନ୍। ଆଖି ବୁଝିକି କାହା କଥା ବିଶ୍ୱାସ କରନ୍ତୁ, ଇଭିନ୍ ମୋ କଥା ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, ଯାହା ଆସିବ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଆପଣଙ୍କୁ ମିଳିବ। କେଉଁଠୁ ମିଳିବ, ଆପଣଙ୍କ କଲେଜ ଯେଉଁ ଅଛି ଆପଣଙ୍କ କଲେଜ ଆପଣଙ୍କୁ ଅପଡ଼େଟ୍ ଦେବ, ଦ୍ୱିତୀୟତଃ ଆପଣଙ୍କ ଯିଏ ଏଜେଣ୍ଟ ଯିଏ ଆପଣଙ୍କୁ ଆଡ଼ମିସନ୍ କରାଇଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ଆଡ଼ମିସନ୍ କରାଇଛି ସେ ମଧ୍ୟ ଅପଡ଼େଟ୍ ଦେବ, ରାଇଟ୍। ତ ଆଡ଼ମିସନ୍ ବିଷୟରେ ଯଦି ମଧ୍ୟ ଅଧିକ ଜାଣିବାକୁ ଚାହୁଁଛନ୍ତି ନା, ଗୋଟେ ୱେବସାଇଟ୍ କହିଦେଉଛି, ସେ ୱେବସାଇଟ୍ରେ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ, ଯେମିତିକି ସେ ୱେବସାଇଟ୍ ରହୁଛି edcet.ap.online, ରାଇଟ୍, ଏଇଟା ହେଉଛି .in, ଏଇଟା ହେଉଛି ଗୋଟେ ଆନ୍ଧ୍ରପ୍ରଦେଶର ହାଇୟର ଏଜୁକେସନ୍ର ସାଇଟ୍, ଯେଉଁଠି ଆମେ କ'ଣ ଆଡ଼ମିସନ୍ କରିବା, ଆଡ଼ମିସନ୍ ଜିନିଷ ଦେଖିବେ, ଏଇଟା କାମ କରୁନାହିଁ, ବୋଧହୁଏ ଆଡ଼ମିସନ୍
କିଛି ବନ୍ଦ କରି ରଖିଛନ୍ତି, କିନ୍ତୁ ଏଇ ଗୋଟେ ସାଇଟ୍ ଅଛି ଯେଉଁ ସାଇଟ୍ରେ ଆମେ ଦେଖିପାରିବା ଆପଣଙ୍କ କଲେଜ ଏଥିରେ ଆଡ଼ମିସନ୍ କଲାଣି ନା କଲା ନାହିଁ। ୟାକୁ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଦେଉଛି, ଯେତେବେଳେ ଆକ୍ଟିଭ୍ ହେବ ଏ ସାଇଟ୍ଟି କାମ କରିବ ଆପଣ ଦେଖିପାରିବେ, ରାଇଟ୍। ଯେହେତୁ ବର୍ତ୍ତମାନ କାଉନ୍ସିଲିଂ ଚାଲିଛି ଏଇ ସାଇଟ୍ଟି ଖୋଲୁନାହିଁ, କିନ୍ତୁ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଆକୁ ଦେଖିକି କିଛି କନଫ୍ୟୁଜ୍ ହୁଅନ୍ତୁ ନାହିଁ। ମୁଁ ଆଗରୁ କହିଛି ସୋସିଆଲ୍ ମିଡ଼ିଆଠୁ ଦୂରେଇକି ରୁହନ୍ତୁ, ଅନେକ ପିଲା ଅଛନ୍ତି ଯାହାର କାମ ସେଇଥିରୁ କିଛି ଗୋଟେ ପଠେଇ ଦେଇକି ଅନ୍ୟମାନଙ୍କୁ ଡିଷ୍ଟର୍ବ କରିବା, ତ ଏହାଠୁ ଟିକେ ଦୂରେଇ ରୁହନ୍ତୁ। ଏଇଟା କିଛି ଭ୍ୟାଲିଡ୍ ଜିନିଷ ନୁହଁ, ବର୍ତ୍ତମାନ ଏଇଟା କେବଳ ସେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ଦୁଇଟା ଅଛି ଆମର ଜେଭିଡ଼ି ଆଣ୍ଡ ଜେଭିଏଡ଼ି ପାଇଁ ଖାସ କରିକି ସେହି କଲେଜମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। ଏଥିରେ ବିଇଡ଼ି କଲେଜର ବହୁତ ପରସେଣ୍ଟେଜ୍ କମ୍, ତେଣୁକରି ଆପଣ ଏଇଟାକୁ ଫୋକସ୍ କରି କିଛି ନିଜ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଏଇଟା ଓଭରଅଲ୍ ହାୟର ଏଜୁକେସନ୍ କଥା କୁହାଯାଇଛି, ଯେଉଁଥିରେ ସବୁ ଆସୁଛି, କ୍ଲିୟର। ଆହୁରି ପୁଣି ନୂଆ ନୂଆ ଇନଫର୍ମେସନ୍କୁ ଆମେ ଅପେକ୍ଷା କରିବା, କିନ୍ତୁ ପଢ଼ାପଢ଼ି କଣ୍ଟିନ୍ୟୁ କରି ଚାଲିଥାନ୍ତୁ। ସଡନ୍ଲି ଦେଖିବେ ଆଖି ବୁଝିକି ମାନେ କମ୍ ସମୟ ଭିତରେ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ, ହଇରାଣ ହୋଇଯିବେ, ତ ପଢ଼ାପଢ଼ି ନିହାତି କଣ୍ଟିନ୍ୟୁ କରୁଥାନ୍ତୁ, ସେଥିରେ ବିଲକୁଲ ଢିଲା ଦିଅନ୍ତୁ ନାହିଁ। ପୁଣି କାଲି ଲାଇଭ୍ ଭିଡ଼ିଓ ଆଉ ଆପଣଙ୍କର ପ୍ରଶ୍ନ ଉତ୍ତର ଅଛି, ମନେ ରଖନ୍ତୁ ଆସନ୍ତାକାଲି ସନ୍ଧ୍ୟା 7:30-8 ବେଳକୁ ଲାଇଭ୍ ଭିଡ଼ିଓରେ ପ୍ରୋଗ୍ରାମ କରୁଛି, ଘଣ୍ଟେ 1.5 ଘଣ୍ଟା ଲାଇଭ୍ ଭିଡ଼ିଓ, ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିବି, ସବୁ କଥାର ପ୍ରଶ୍ନର ଉତ୍ତର ଦେବି, ତ ସେଥିପାଇଁ ମଧ୍ୟ ପ୍ରିପେୟାର କରନ୍ତୁ। ଆଶା ଇନଫର୍ମେସନ୍ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରନ୍ତୁ, ଯାହା ଡାଉଟ୍ କମେଣ୍ଟଟେ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ। ଧନ୍ୟବାଦ, ନମସ୍କାର।